ତ ହେଲେ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆମ ଏଇ ଓଡ଼ିଆ ଧାରାବାହିକକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନୈନା ବିଷୟରେ। ତ ଦର୍ଶକ ବନ୍ଧୁ, ଆଜି ବିବେକ ସେଇ ଗୁଡ଼ିଆଙ୍କୁ ଘରକୁ ନେଇ ଆସିଛନ୍ତି, କିନ୍ତୁ ଘରରେ ସେଇ ବବଲୁ ଚଗଲାମି କରୁଛନ୍ତି ଆଉ ଗୁଡ଼ିଆଙ୍କୁ ରାଗୁଛନ୍ତି। ଆଉ ଏବେ ଗୁଡ଼ିଆଙ୍କ ଚୁଟି ଧରି ସିଧା ସାଇକେଲରେ ବାଉଁରେ ବାଉଁରେ ଚିନ୍ଧୁଛନ୍ତି ବବଲୁ। କିନ୍ତୁ ହଠାତ୍ ଏମିତି ସେ ଛାଡ଼ିଦେଲେ ଆଉ ସେ ଆଗକୁ ଯାଇ ବବଲୁ କରିଗଲେ। କିନ୍ତୁ ଏବେ ବହୁତ କାନ୍ଦିଲେ, କିନ୍ତୁ ବବଲୁ କାନ୍ଦିଲେ, କିନ୍ତୁ ତାଙ୍କ ଆଈ ଆସୁଛନ୍ତି ଆଉ ଗୁଡ଼ିଆକୁ ସିଧା ଧକ୍କା ମାରୁଛନ୍ତି ଆଉ କହୁଛନ୍ତି, ତୋ ପାଇଁ ବବଲୁ ଆଜି ଏମିତି ଅବସ୍ଥା ହୋଇଛି, ଆଉ ତୋ ଆଜି ତୁ ବବଲୁ କହିଲୁ, ତୁ କିଏ ମୁଁ ତ ଜାଣିପାରିନି, ତୁ କାହିଁକି ଆସିଛୁ, ପରିବାରକୁ କେମିତି ଆସିବୁ, ତୋତେ କିଏ ଆଣିଛି ମୁଁ ତ ଜାଣିପାରିନି। କିନ୍ତୁ ଏମିତି କହି ଶ୍ରିୟାକୁ ଧକ୍କା ମାରି ବାହାର କରୁଛନ୍ତି। କିନ୍ତୁ ବିବେକ ଆସି ତାକୁ ଧରିଲେ ଆଉ କହିଲେ, ତମେ କାହିଁକି ଏମିତି ଗୋଟେ ଛୋଟ ଛୁଆକୁ ଏମିତି ବିହେଭ୍ କରିଛ? ମୁଁ ତ ଜାଣିପାରୁନାହିଁ, ତମେ ଏତେ ଶିକ୍ଷିତ ହେଲା ପରେ ବି ତମେ ଏଇ ଛୋଟ ଛୁଆକୁ ଏମିତି ବ୍ୟବହାର ନ କରିବା କଥା। କିନ୍ତୁ ଏବେ ବୁଲବୁଲ ଦେବୀ କହୁଛନ୍ତି, ଏବେ ବୁଲବୁଲ କହୁଛନ୍ତି, ହଁ ତୁ ଏଇ ଛୋଟ ଛୁଆ ପାଇଁ ତୁ ମୋତେ ଜବାବ ଦେଉଛୁ? ମୁଁ ତ ଜାଣିପାରୁନି ଏ ଛୋଟ ଛୁଆଟା କିଏ। ତୁ ମୋତେ ଏଇଟା ଉତ୍ତର ଦେ, ଛୋଟ ଛୁଆ କିଏ ଆଉ ତା ପାଇଁ ତୁ ମୋତେ ଏମିତି ଉତ୍ତର ଦେଲୁ?